ଅର୍ଦ୍ଧନାରୀଶ୍ୱର ତତ୍ତ୍ୱ ଭାରତୀୟ ସଂସ୍କୃତି ଅନୁଯାୟୀ କେବଳ ନରନାରୀ ନୁହେଁ, ପଶୁପକ୍ଷୀ, ବୃକ୍ଷଲତା, ପୁରୁଷ, ସ୍ତ୍ରୀ ନିର୍ବିଶେଷରେ ସମସ୍ତଙ୍କଠାରେ ଆତ୍ମା ବିଦ୍ୟମାନ। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି ଯେ, ଯେଉଁ ବ୍ୟକ୍ତି ଏହି ସମତାର ତତ୍ତ୍ୱଜ୍ଞାନ ଅନୁଭବ କରେ, ସେ ହିଁ ପଣ୍ଡିତ। ଏହି ତତ୍ତ୍ୱର ମର୍ମ ଉପଲବ୍ଧି କରି ଆର୍ଯ୍ୟ ଶାସ୍ତ୍ରଜ୍ଞମାନେ ଭଗବାନଙ୍କୁ ମାତା ଓ ପିତା ରୂପେ ଗ୍ରହଣ କରି ନେଇଥିଲେ। ଆଚାର୍ଯ୍ୟ ଶଙ୍କରଙ୍କ ଭାଷାରେ ଅର୍ଦ୍ଧାଂଶ ଶିବ ଓ ଅର୍ଦ୍ଧାଂଶ ପାର୍ବତୀ, ଶିବ ଓ ଶକ୍ତିଙ୍କର ଏହି ସମ୍ମିଳିତ ରୂପକୁ ପୃଥିବୀର ସୁନ୍ଦରତମ ରୂପର ସଂଜ୍ଞା ଦିଆଯାଇଥାଏ। ଅର୍ଦ୍ଧନାରୀଶ୍ୱର ତତ୍ତ୍ୱ ସମ୍ବନ୍ଧରେ ପୁରାଣ ଶାସ୍ତ୍ରରେ ଅନେକ ମତ ଉଲ୍ଲେଖ ହୋଇଛି। ଶିବ ପୁରାଣ ଅନୁଯାୟୀ ବ୍ରହ୍ମା ନିଜ ସୃଷ୍ଟିରେ ପ୍ରଜା ବୃଦ୍ଧି ହେବା ଦେଖି ଅତ୍ୟନ୍ତ ଦୁଃଖିତ ଓ ଚିନ୍ତିତ ହେଲେ। ଶିବ ଓ ଶକ୍ତିଙ୍କ ପ୍ରସନ୍ନତା ବିନା ଏହି ସୃଷ୍ଟି ରକ୍ଷା ସମ୍ଭବ ନୁହେଁ ଜାଣି ବ୍ରହ୍ମା ପାର୍ବତୀ ସ୍ୱରୂପିଣୀ ପରମାଶକ୍ତି ସମନ୍ୱିତ ଶିବଙ୍କ ତପସ୍ୟାରେ ମଗ୍ନ ହେଲେ। ତପସ୍ୟା ବଳରେ ବ୍ରହ୍ମାଙ୍କୁ ଅର୍ଦ୍ଧଭାଗ ଶିବ ଓ ଅର୍ଦ୍ଧଭାଗ ଶିବା ଅର୍ଥାତ୍ ଶକ୍ତିଯୁକ୍ତ ରୂପ ଦେଖାଗଲା। ଏହା ଦେଖି ବ୍ରହ୍ମା ସନ୍ତୁଷ୍ଟ ହେଲେ। ଅର୍ଦ୍ଧନାରୀ ନରବପୁଃ ପ୍ରଚଣ୍ଡୋତି ଶରୀରବାନ୍। ପୁରୁଷ ଓ ପ୍ରକୃତି ପରସ୍ପରର ପରିପୂରକ। ଶାସ୍ତ୍ର ସେତେବେଳେ ପୁରୁଷକୁ ପୂର୍ଣ୍ଣ ମନେ କରେ ଯେତେବେଳେ ତା ସହ ନାରୀ ସଂଯୁକ୍ତ ହୁଏ। ଶିବ ଓ ଶକ୍ତିଙ୍କର ସମନ୍ୱୟ ରୂପରେ ଆବିର୍ଭାବ ସମ୍ବନ୍ଧରେ ଏକ ମହତ୍ତ୍ୱପୂର୍ଣ୍ଣ କାହାଣୀଟିଏ ଅଛି। ଥରେ ଦେବତା ଋଷି ଶିବଙ୍କୁ ସ୍ତୁତି କରିବା ପାଇଁ କୈଳାସ ଗଲେ। ସେମାନେ ଶିବ ପାର୍ବତୀଙ୍କ ସ୍ତୁତି ଦର୍ଶନ ସାରି ଉଭୟଙ୍କୁ ଶ୍ରଦ୍ଧାପୂର୍ବକ ପ୍ରଦକ୍ଷିଣ କଲେ। କିନ୍ତୁ ଋଷିଙ୍କ ମନରେ କେବଳ ଶିବଙ୍କ ପାଇଁ ଶ୍ରଦ୍ଧା ଓ ଭକ୍ତି ଥିଲା, ତେଣୁ ସେ କେବଳ ଶିବଙ୍କୁ ହିଁ ପ୍ରଦକ୍ଷିଣ କଲେ। ହେଲେ ପାର୍ବତୀ ଏହି ଉପେକ୍ଷା ସହି ନ ପାରି ଭୃଙ୍ଗି ଋଷିଙ୍କୁ କଙ୍କାଳ ହୋଇଯିବା ପାଇଁ ଶାପ ଦେଲେ। ଶାପ ତତ୍କ୍ଷଣାତ୍ ଫଳିଲା। ଶିବ ସଙ୍କଟରେ ପଡ଼ିଲେ। ଗୋଟାଏ ଦିଗରେ ଭକ୍ତ ଓ ଅନ୍ୟ ଦିଗରେ ପାର୍ବତୀ ରହିଲେ। ଶିବ ଭୃଙ୍ଗିଙ୍କୁ ପୂର୍ବପରି କରିଦେଲେ। ପାର୍ବତୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ବର ପ୍ରଦାନ କରି କହିଲେ, ତୁମେ ଏଣିକି ମୋର ଅଧାଂଶ ହୋଇ ରହିବ। ଭକ୍ତମାନେ ଏକତ୍ର ପୂଜା କରିବେ। ଏହା ଫଳରେ ଶିବ ଅର୍ଦ୍ଧନାରୀଶ୍ୱର ହୋଇଗଲେ। କବି କାଳିଦାସ ତାଙ୍କ ରଘୁବଂଶ ପୁସ୍ତକରେ ଅର୍ଦ୍ଧନାରୀଶ୍ୱର ସ୍ତୁତିରୁ ଆରମ୍ଭ କରି କହିଛନ୍ତି, ବାଗାର୍ଥାତୀବ ସମ୍ପୃକ୍ତୋଃ ବାଗାର୍ଥ ପ୍ରତିପକ୍ଷୟୋ ଜଗତଃ ପିତରୋଃ ବନ୍ଦେ ପାର୍ବତୀ ପରମେଶ୍ୱରୀ। ବ୍ରହ୍ମ ବୈବର୍ତ ପୁରାଣ ଅନୁଯାୟୀ ପୁରୁଷ ହେଉଛନ୍ତି କୃଷ୍ଣ ଓ ନାରୀ ହେଉଛନ୍ତି ରାଧା। ସୃଷ୍ଟି ରଚନା ପ୍ରକ୍ରିୟାରେ ପୁରୁଷ ପ୍ରଥମେ ଏକା ହିଁ ଥିଲେ। ଅନେକ ହେବା ପାଇଁ ସଂକଳ୍ପ କରି ପୁରୁଷ ଓ ପ୍ରକୃତି ଦୁଇ ଭାଗରେ ବିଭକ୍ତ ହେଲେ। ବାମ ଭାଗ ହେଲେ ନାରୀ। ବୈଷ୍ଣବ ଶାସ୍ତ୍ର ମତରେ ସୃଷ୍ଟି ପୂର୍ବରୁ ରାସମଣ୍ଡଳସ୍ଥ ପରମାତ୍ମା ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କ ଶରୀରର ବାମ ଭାଗରୁ ଅପରୂପା ଶୋଭାସମ୍ପନ୍ନା ଦେବୀ ମହାଲକ୍ଷ୍ମୀ ଓ ଦକ୍ଷିଣାଂଶରୁ ପ୍ରେମମୟୀ ଶ୍ରୀରାଧାଙ୍କର ଉତ୍ପତ୍ତି ହୋଇଥିଲା। ଚତୁର୍ଭୁଜ ନାରାୟଣ ଲକ୍ଷ୍ମୀଙ୍କୁ ଗ୍ରହଣ କରି ଲକ୍ଷ୍ମୀକାନ୍ତ ନାମ ଧାରଣ କଲେ। ଦ୍ୱିଭୁଜ ଶ୍ରୀକୃଷ୍ଣ ପ୍ରେମମୟୀ ରାଧିକାଙ୍କୁ ଗ୍ରହଣ କରି ରାଧାକାନ୍ତ ରୂପେ ପ୍ରସିଦ୍ଧ ହେଲେ। ବୈଷ୍ଣବମାନଙ୍କ ମତରେ ଶ୍ରୀକୃଷ୍ଣଙ୍କ ଆରାଧନାର ପ୍ରକୃଷ୍ଟ ସାଧନ ହେଉଛି ରାଧା ଭାବ। ଆରାଧୟତି ଇତି ରାଧା। ଶାସ୍ତ୍ର ମତରେ ରାର ଅର୍ଥ ହେଉଛି ଅଗ୍ନିବୀଜ। ଧା ଅର୍ଥ ଭଗବାନଙ୍କ ଆଡ଼କୁ ଧାବମାନ ହେବାକୁ ସଂକେତ ଦିଏ। ରାଧା ନାମ ଉଚ୍ଚାରଣରେ ସମସ୍ତ ପାପ କ୍ଷୟ ହୁଏ, ମୋକ୍ଷ ପ୍ରାପ୍ତି ହୁଏ। ତେଣୁ ବୈଷ୍ଣବମାନେ କୃଷ୍ଣ ଉପାସନାରେ ଶ୍ରୀରାଧାଙ୍କ ଆରାଧନାକୁ ଗୁରୁତ୍ୱପୂର୍ଣ୍ଣ ମନେ କରନ୍ତି। ଶ୍ରୀରାଧାଙ୍କର କୃପା କଟାକ୍ଷରେ ହିଁ ମନରେ କୃଷ୍ଣ ଭକ୍ତି ବଳବତ୍ତର ହୋଇଥାଏ। ରାଧା ଭାବ ହେଉଛି ଆତ୍ମାର ନାରୀ ଭାବରେ ଏକ ପ୍ରେମ ବିଳାସ।
ପୃଥିବୀର ଅଣୁଠାରୁ ବ୍ରହ୍ମ ଯାଏଁ ସବୁ ଏହି ତତ୍ତ୍ୱରେ ହିଁ ରଚିତ। ବିଶ୍ୱ ସଂସ୍କୃତିରେ ଏହାଠାରୁ ସୁନ୍ଦରତମ କଳାକଳ୍ପନା ତଥା ଅଣୁଠାରୁ ବ୍ରହ୍ମ ବିଦ୍ୟମାନ ଏକ ସୁନ୍ଦର ତତ୍ତ୍ୱ ଆଉ କିଛି ନଥାଇପାରେ। ତତ୍ତ୍ୱ ଦୃଷ୍ଟିରୁ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ପାର୍ବତୀଙ୍କୁ ଶ୍ରଦ୍ଧା ଓ ଶିବଙ୍କୁ ବିଶ୍ୱାସର ପ୍ରତୀକ ରୂପେ ମାନିଛନ୍ତି। ସଂସାରର ସବୁ ପ୍ରଗତିର ମୂଳ ହେଉଛି ଏହି ଦୁଇ ଆଧ୍ୟାତ୍ମ ଅସ୍ତ୍ର। ତେଣୁ ଶିବ ଓ ଶକ୍ତି, ପୁରୁଷ ଓ ପ୍ରକୃତି ପରସ୍ପରଠାରୁ ଅଲଗା ହୋଇଗଲେ ବିଶ୍ୱର ଶକ୍ତି ସମନ୍ୱୟରେ ଅସନ୍ତୁଳନ ଭାବ ଜାତ ହୁଏ, ଯାହା କେବଳ ବିପର୍ଯ୍ୟୟର ହିଁ କାରଣ ହୁଏ। ଏହି ବିପର୍ଯ୍ୟୟ ପୌରାଣିକ ଦକ୍ଷ ଯଜ୍ଞ ଘଟଣାରୁ ହିଁ ଅନୁମେୟ। ଏକଦା ପତିଙ୍କ ଅପମାନ ସହି ନ ପାରି ସତୀ ଯଜ୍ଞରେ ଜଳି ଭସ୍ମ ହୋଇଗଲେ। ଏହା ଶୁଣି ଶିବ ଉନ୍ମତ୍ତପ୍ରାୟ ହେଲେ। ତାପରେ ସତୀ ହିମାଳୟଠାରେ ପାର୍ବତୀ ରୂପରେ ଜନ୍ମ ନେଲେ ଏବଂ ଶିବଙ୍କୁ ପାଇବା ପାଇଁ କଠୋର ତପସ୍ୟା କଲେ। ତାରକାସୁରକୁ ବଧ କରିବା ପାଇଁ ଦେବତାମାନଙ୍କ ଚେଷ୍ଟାରେ କାମଦେବ ଶିବଙ୍କ ତପସ୍ୟା ଭଙ୍ଗ କଲେ। ତାଙ୍କ ମନରେ କାମବାସନା ଜାତ କରାଇ ନିଜେ ଭସ୍ମ ହେଲେ। ପାର୍ବତୀଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଶିବ ପାର୍ବତୀଙ୍କୁ ବିବାହ କଲେ। ଶିବ ଓ ଶକ୍ତିଙ୍କର ପୁନର୍ମିଳନରେ ବିଶ୍ୱର ଅସନ୍ତୁଳିତ ଭାବ ସନ୍ତୁଳିତ ହେଲା। ଅର୍ଦ୍ଧନାରୀଶ୍ୱର ତତ୍ତ୍ୱ ସମ୍ବନ୍ଧରେ ପୁରାଣ ଶାସ୍ତ୍ରରେ ଯେଉଁ ମତବାଦଗୁଡ଼ିକ ଉଲ୍ଲେଖ ହୋଇଛି, ତାହା ସମାନତା ସୃଷ୍ଟି ଉପରେ ହିଁ ଗୁରୁତ୍ୱାରୋପ କରେ। ନାରୀ ଓ ପୁରୁଷର ଅର୍ଦ୍ଧ ସଂଯୁକ୍ତ ରୂପକୁ ଉପଯୁକ୍ତ ସମ୍ମାନ ଦେବା ପାଇଁ ପ୍ରତୀତ କରେ ଅର୍ଦ୍ଧନାରୀଶ୍ୱର ତତ୍ତ୍ୱ। କାରଣ ପୁରୁଷ ବିନା ନାରୀ ଏବଂ ନାରୀ ବିନା ପୁରୁଷର ଜୀବନ ପ୍ରକ୍ରିୟାରେ ସୃଷ୍ଟି ଅସମ୍ଭବ।